ନମସ୍କାର friends, welcome back to our channel। ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଥମ୍ବନେଲ୍ରୁ ତ ଜାଣିସାରିଥିବେ, ହୃଦସ୍ପନ୍ଦନ ବି ବଢ଼ି ସାରିଥିବ। ତ ଆଜି ପର୍ଯ୍ୟନ୍ତ ବହୁତ ପିଲାଙ୍କର, ବହୁତ ଛାତ୍ରଛାତ୍ରୀମାନଙ୍କର, କହିବାକୁ ଗଲେ ସମସ୍ତ ଛାତ୍ରଛାତ୍ରୀମାନଙ୍କର, ଓଡ଼ିଶାର ଯେଉଁମାନେ ଏହି ବର୍ଷ ବା ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ହୃଦସ୍ପନ୍ଦନ ବଢ଼ିକି ଅଛି ଏବଂ କନଫ୍ୟୁଜନ୍ ମଧ୍ୟ ରହିଛି କି କେବେ ରେଜଲ୍ଟ ବାହାରିବ। ତ ବର୍ତ୍ତମାନ ସେଇ ସବୁ କନଫ୍ୟୁଜନ୍ ଦୂର ହୋଇସାରିଛି। ବର୍ତ୍ତମାନ ଆମ ପାଖରେ ନ୍ୟୁଜ୍ ଆସି ପହଞ୍ଚି ସାରିଛି କି ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ବର୍ତ୍ତମାନ ସବୁ କନଫ୍ୟୁଜନ୍ର ଅନ୍ତ ଘଟିଛି ଏବଂ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ବର୍ତ୍ତମାନ ଦେଖିବା ଆପଣମାନେ କିପରି ରେଜଲ୍ଟ ଚେକ୍ କରିବେ। ଜାଣିସାରିଲେଣି, 21 ତାରିଖରେ, ମେ 21 ବା ଆସନ୍ତାକାଲି ଆପଣଙ୍କର ରେଜଲ୍ଟ ବାହାରିବ ଏବଂ କେମିତି ଆପଣମାନେ ରେଜଲ୍ଟ ଚେକ୍ କରିବେ, ସେ ବିଷୟରେ ମଧ୍ୟ ଆସନ୍ତୁ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ରହିଛି, ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇ ପରୀକ୍ଷା 2025 ଫଳ ବୁଧବାର ପ୍ରକାଶ ପାଇବ। ଏହି ଫଳ ବୁଧବାର ଅପରାହ୍ନ 4ଟାରେ ପ୍ରକାଶ ପାଇବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକକାଳୀନ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ତ ବର୍ତ୍ତମାନ ଆମେ ଜାଣିସାରିଲୁ, ଆସନ୍ତାକାଲି 4ଟା ସୁଦ୍ଧା, ସନ୍ଧ୍ୟା 4ଟା ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିଯିବ ଏବଂ ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତ ଷ୍ଟ୍ରିମ୍ର ଏହି ରେଜଲ୍ଟଟି ବାହାରୁଛି। ଆଗକୁ ଦେଖିବା, ଯୁକ୍ତ ଦୁଇ ପରୀକ୍ଷା ପ୍ରକାଶନ ନେଇ ସିଏଚ୍ଏସ୍ଇ ପକ୍ଷରୁ ନିର୍ଦ୍ଧାରିତ ତାରିଖ ଘୋଷଣା ହେଲା ପରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକ ଓ ଘରୋଇ ବିଦ୍ୟାଳୟ ଗୁଡ଼ିକର ହୃଦସ୍ପନ୍ଦନ ବଢ଼ିଯାଇଛି। ପିଲାମାନଙ୍କର ପରୀକ୍ଷା ଫଳ କେମିତି ରହିବ, ସେ ନେଇ ଚିନ୍ତା ବଢ଼ିଯାଇଛି। ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି ଯେ ଏକକାଳୀନ କଳା, ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ 2025 ପ୍ରକାଶ ପାଇବ। ଏଥିସହିତ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ବିଦ୍ୟାର୍ଥୀମାନେ ସେମାନଙ୍କର ରେଜଲ୍ଟ ଡିଜିଲକର ସମେତ ww.chseodisha.nic.in ଏବଂ ଓଡ଼ିଶା ରିଜଲ୍ଟ ନିକ୍ ଡଟ୍ ଇନ୍ ୱେବସାଇଟ୍ରେ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ତିନୋଟି ମାଧ୍ୟମରେ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ପ୍ରଥମତଃ ରହିଛି ଡିଜିଲକର। ଡିଜିଲକର ମାଧ୍ୟମରେ ଆପଣ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ତତ୍ସହିତ chseodisha.nic.inରେ ମଧ୍ୟ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ଧ୍ୟାନର ପୂର୍ବକ ୱେବସାଇଟ୍କୁ ଜାଣି ରଖନ୍ତୁ। ଏବଂ ତାପରେ ରହିଛି odisharesult.nic.in। ଏଇ ତିନୋଟି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପଣମାନଙ୍କର ରେଜଲ୍ଟ ଚେକ୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ଚଳିତ ବର୍ଷ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଆପଣମାନଙ୍କର ଜାଣି ରଖିବା ଦରକାର, 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମେ ତୃତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଉଥିବା ବେଳେ ସେ ନେଇ ପୂର୍ବରୁ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଥିଲେ। ପରୀକ୍ଷା ଫଳ ପ୍ରକାଶ ନେଇ ଗଣମାଧ୍ୟମକୁ ସୂଚନା ଦେବା ସହିତ ୱେବସାଇଟ୍ରେ ଏ ନେଇ ବିଜ୍ଞପ୍ତି ଜାରି କରାଯିବ ବୋଲି ସେ କହିଥିଲେ। ଚଳିତ ବର୍ଷ ମାର୍ଚ୍ଚ 27ରେ ଯୁକ୍ତ ଦୁଇ ପରୀକ୍ଷା ଶେଷ ହୋଇଥିଲା। ଏପ୍ରିଲ 2ରୁ ଖାତା ଦେଖା ଆରମ୍ଭ ହୋଇ ମେ 1ରେ ଶେଷ ହୋଇଛି। ତ ଆପଣମାନେ ଜାଣି ସାରିଥିବେ ଆପଣମାନଙ୍କର ରେଜଲ୍ଟ କେମିତି ଚେକ୍ କରିବେ, ରେଜଲ୍ଟ କେବେ ବାହାରିବ, ସବୁ କନଫ୍ୟୁଜନ୍ର ଅନ୍ତ ଘଟିଛି। ବର୍ତ୍ତମାନ କାଲି ପାଇଁ ବହୁତ ବହୁତ ଅଲ୍ the best. କୌଣସି ପିଲା ଚିନ୍ତିତ ହେବା କୌଣସି ଦରକାର ନାହିଁ। ଆପଣଙ୍କର ପରୀକ୍ଷା ଯେଉଁଭଳି ରହିଥିବ, ଆପଣଙ୍କର ପରୀକ୍ଷା ଫଳ ମଧ୍ୟ ସେହିଭଳି ରହିଥିବ। ନିଜ ପରୀକ୍ଷା ଫଳକୁ ନେଇକି ମନ ଦୁଃଖ କରିବା କୌଣସି ଆବଶ୍ୟକତା ନାହିଁ। ନେକ୍ସଟ ଟାଇମ୍ ବହୁତ ହି ଭଲ ଭାବରେ ପ୍ରିପେୟାର ହେଇ ନିଜର ପରୀକ୍ଷା ଦିଅନ୍ତୁ ଏବଂ ଯେଉଁମାନେ ଭଲ ରେଜଲ୍ଟ କରିବେ, ସେମାନଙ୍କୁ ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଛି ଏତିକି। ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।